अरे अरे ମୁଁ କେତେ ଜୋରରେ ପଡୁଛି ମାନେ ଦେଖିବେ ଚାଲନ୍ତୁ ଭିଡ଼ିଓରେ। ଆଜି ହଉଛି ନ୍ୟୁ ଇୟର ପିକନିକ ଥିଲା ସେଥିପାଇଁ ଆମେ ସକାଳୁ ସକାଳୁ ପାଖାପାଖି 10ଟା ଟାଇମରେ ରେଡି ହେଇକି ପହଞ୍ଚି ଯାଇଥିଲୁ ନିକଟରେ ହଉଥିବା ପିକନିକ ମନସା ପାଖରେ। ତ ଯାଇକି ପ୍ରଥମେ ଆମେ ଖାଇ ଦେଇଥିଲୁ ବ୍ରେକଫାଷ୍ଟ ପୁରୀ ଲୁଚି ମିଠାଇ ଆଉ କିଛି ସ୍ନାକ୍ସ ଖାଇ ଦେଇଥିଲୁ। ଝିଅ ତାର ବସି ଯାଇଥିଲା ଫ୍ରେଞ୍ଚ ଫ୍ରାଇ ଆଉ ଚିକେନ ପକୋଡା ଧରିକି ସିଏ ମଧ୍ୟ ସ୍ନାକ୍ସ ଖାଇକି ଚାଲି ଯାଇଥିଲୁ ଖେଳିବା ପାଇଁ। ଖେଳର ଆରେଞ୍ଜମେଣ୍ଟ ହେଇଥିଲା ଝିଅ ତାର ବି ପାର୍ଟିସିପେଟ କରିଥିଲା। ତାମାନଙ୍କ ପାଇଁ ବହୁତ ଗୁଡ଼ାଏ ଆରେଞ୍ଜମେଣ୍ଟ ହେଇଥିଲା ତା ସହିତ ଆମେମାନେ ମଧ୍ୟ ପାର୍ଟିସିପେଟ କରି ଆସିକି ରେଡି ହେଇଯାଇଥିଲୁ ଲେଡିଜ ଗ୍ରୁପ। ସମସ୍ତେ ଜୋସ୍ ଫୋର୍ମରେ ଆସିଯାଇଥିଲେ ଖେଳିବା ପାଇଁ। ପ୍ରଥମେ ଷ୍ଟାର୍ଟ ହେଇଥିଲା ଛୁଞ୍ଚି ସୂତା। ପିଲାଦିନର ପ୍ରତି ଖେଳକୁ ଗୋଟେ ଗୋଟେ କରି ଖେଳିକି ଜିତିଲୁ ଆମର ଜୀବନ। ଛୁଞ୍ଚି ସୂତା ଖେଳ ହେଇଥିଲା ତାପରେ ଆରମ୍ଭ ହେଇଥିଲା ଗୋଟିକ ପରେ ଗୋଟେ ସମସ୍ତେ ପାର୍ଟିସିପେଟ କରିଥିଲେ। ଲେଡିଜ ଠାରୁ ଆରମ୍ଭ କରି ଜେଣ୍ଟସ ମାନେ ପ୍ରତି ଖେଳରେ ମଧ୍ୟ ପାର୍ଟିସିପେଟ କରି କେତେ ଏକ୍ସାଇଟମେଣ୍ଟ ଲେଭେଲ ଥିଲା ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେମିତି ଛୁଞ୍ଚି ସୂତା ଖେଳିକି ସେମାନେ ମଧ୍ୟ ଖୁସି ହଉଛନ୍ତି ଛୋଟ ଛୁଆମାନଙ୍କ ପରି। ତାପରେ ପାର୍ଟିସିପେଟ ପ୍ରାଇଜ ଦିଆଯାଇଥିଲା କିଛି ପେନ୍ ସମସ୍ତେ ରିସିଭ କରିଥିଲେ। ତାପରେ ଆସିଥିଲା ହାଣ୍ଡି ଫଟେଇବା ଗେମ୍। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ କରିଥିଲେ ଏଇ ଗେମ୍ରେ। ସମସ୍ତେ ଯାଇକି ଅଧା ପୁଟୁଳି ବନ୍ଧା ହେଇଥିଲା ତାପରେ ଯାଇକି ହାଣ୍ଡି ଫୁଟେଇବା ପାଇଁ କାର କିଏ କାର ଫାଟୁଥିଲା କାର ଫାଟୁଥିଲେ ଏମିତିରେ ହିଁ ଟାଇମ ବିତି ଯାଉଥିଲା। ତାପରେ ଫାଇନାଲ ଆସିଥିଲା ଦୌଡ଼ି ଟଣା ଖେଳ। କାହାର ଗ୍ରୁପରେ କେତେ ଦମ ଅଛି ଜଣା ପଡିବ। ଦେଖିପାରୁଥିବେ କେତେ ଜୋସରେ ବଏଜ ମାନଙ୍କ ଜୋସ୍ ତ ଅଲଗା ଲେବୁଲର ଥିଲା। କେତେ ମାତ୍ରାରେ ଏତେ ଜୋରରେ ଦୌଡ଼ି ଟାଣି ଛିଣ୍ଡି ଯାଇଥିଲା। ଛୁଆମାନେ ବି କମ ନଥିଲେ ମୁଁ ଛୁଆମାନେ ବି ଟାଣିଥିଲେ। ଏସବୁ ଭିତରେ ଟାଇମ କେମିଥିଲା ଆମ ଟର୍ନ ବି ଆସିଲା। ଲେଡିଜ ମାନେ ଗ୍ରୁପ ଆମେ ମଧ୍ୟ ଯାଇଥିଲୁ। ଆମ ଗ୍ରୁପରେ କଣ ହେଲା ଦେଖିପାରୁଥିବେ ହାଲତ ପୁରା କଚଡ଼ା ଖାଇ ପଡିଲୁ ତା ସହିତ ମୋ ଶଙ୍ଖା ବି ଭାଙ୍ଗିଲା। ଏହିପରି ଟାଇମରେ ଦିନ ଗଲା। ଶେଷରେ ଫାଇନାଲି ମ୍ୟୁଜିକାଲ ଚେୟାର ହେଇଥିଲା ସମସ୍ତେ ପାର୍ଟିସିପେଟ କରିଥିଲେ। ମ୍ୟୁଜିକାଲ ଚେୟାର ତ ବହୁତ ଟାଇମ ଲାଗେ କିନ୍ତୁ ମୁଁ ୱିନ୍ ହେଇଥିଲି ଯେହେତୁ ମନ ଖୁସି ହେଇଯାଇଥିଲା। ଛୁଆମାନଙ୍କର ବି ମ୍ୟୁଜିକାଲ ଚେୟାର ହେଇଥିଲା ସେମାନେ ବି ପାର୍ଟିସିପେଟ କରିଥିଲେ। ମୋ ଝିଅ ମଧ୍ୟ ପାର୍ଟିସିପେଟ କରିକି ମ୍ୟୁଜିକାଲ ଚେୟାରରେ ଖେଳିଥିଲା। ତ ଟାଇମ ହେଇଯାଇଥିଲା ଲଞ୍ଚର ଆସିକି ଲଞ୍ଚ କରିଦେଇଥିଲୁ। ଲଞ୍ଚର ବ୍ୟବସ୍ଥା ହେଇଥିଲା ଲଞ୍ଚ କରି ସାରିଲା ପରେ ଆସିଯାଇଥିଲା ଟାଇମ ଫଟୋର। ପୁରା ଗ୍ରୁପ ଫଟୋ ଯେହେତୁ ନିଆହବ ସମସ୍ତେ ବଟିକି ପୋଜ ଦେଇକି ଗ୍ରୁପ ଫଟୋ ନିଆଯାଇଥିଲା। ତାପରେ ଶେଷରେ ଆମେ ଚାଲି ଯାଇଥିଲୁ କିଛି ଫଟୋ ଉଠେଇବା ପାଇଁ ସୋରିଷ କ୍ଷେତକୁ। ଯେହେତୁ ପାଖରେ ସୋରିଷ କ୍ଷେତ ଅଛି କେମିତି ନା ଯିବୁ ସେ କିଛି ଫିଜି ଫଟୋ ଭିଡ଼ିଓ କରିକି ଥଣ୍ଡା ପଡ଼ିଆ ହେତୁ ଆମେ ଘରକୁ ଫେରି ଆସିଥିଲୁ। ସବୁ କାମ ସରିକି ଅଲରେଡି ସନ୍ଧ୍ୟା ସମୟ ହେଇଯାଇଥିଲା। ଥଣ୍ଡାର ମାତ୍ରା ବଢ଼ି ଯାଇଥିଲା। ଦିନମାନର ବୁଲାବୁଲି ଟାୟାର୍ଡରେ ଥକିକି ଆମେ ଆମ ଘରକୁ ଫେରି ଆସିଛୁ। ଯଦି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଛି ନିଶ୍ଚିତ ଭାବେ ଲାଇକ୍ ସେୟାର କମେଣ୍ଟ କରିବେ। ବାଏ ବାଏ।